ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଏକ୍ସପ୍ରେସକୁ। ସକାଳୁ ଉଠି ମୁଁ ମୋର ଫଟାଫଟ ସେ କାମ ସାରି ସାରିଛି, ମୁଁ ରେଡ଼ି ବି ହେଇଗଲିଣି। ଏପଟେ ମୋ ଝିଅ ଟିଭି ଦେଖୁଛି, ଖେଳୁଛି। ତା ଭିତରେ ମୁଁ ଯାଇ ତାର ଫଟାଫଟ ଖାଦ୍ୟ ତିଆରି କରିକି ନେଇ ଆସିଛି। ତାକୁ ଫଟାଫଟ ସେ ଏବେ ତାକୁ ମୁଁ ଖୋଇଦେବି, ତାପରେ ମୁଁ ମୋର ଖାଦ୍ୟ ତିଆରି କରିବି ଏବଂ ପୂଜା କରିବି, ଖାଇବି। ଚାଲନ୍ତୁ। ମୁଁ ମୋର ମଟର ସିଝେଇକି ଅଲରେଡ଼ି ରଖିଦେଇଥିଲି, ତାକୁ ଏବେ କଷିବି। କଷିବା ଭିତରେ ବି ଇଏ ତାର ଚାଲି ଆସିଲା ମୋତେ ହଇରାଣ କରିବା ପାଇଁ, ଯାହାଦ୍ୱାରା କି ତାକୁ କାଖେଇକି କାମ କରିବା ପାଇଁ ପଡ଼ୁଛି ମୋତେ। ଛୋଟ ପିଲାମାନେ ତ ସେମିତି ହିଁ ହେବେ ନା। ମୋର ଏଠି ଫଟାଫଟ ସେ ମୋର ରୋଷେଇ ତା ଭିତରେ ମୁଁ ସାରିବା ପାଇଁ ଚେଷ୍ଟା କରୁଛି, କାରଣ ଭୋକ ବି ଲାଗିଲାଣି। ଏଠି 10ଟା। ଏଠି ମୋର ମସଲା ହେଇଗଲା ରେଡ଼ି। ମଟର ପକାଇ ଘୁଗୁନି ତିଆରି କରିନେବି, ତାପରେ ଖାଇଦେବି। ଏପଟେ ମୋ ଝିଅକୁ ଖାଲି ବାଥରୁମ୍ ହିଁ ଦେଖାଯାଉଛି, ବାର ବାର ବାଥରୁମ୍ ଆଡ଼କୁ ଦୌଡ଼ି ଆସୁଛି। ମୋତେ ଆସିକି ତାକୁ ନେବା ପାଇଁ ପଡ଼ୁଛି ରୋଷେଇ ମଝିରେ। ଦ୍ୱିପହରର ଖିଆଖୁଇ ସରିଲାଣି। ଝିଅକୁ ମଧ୍ୟ ମୁଁ ଶୋଇ ଦେଇଛି। ମୋତେ ଯେହେତୁ ନିଦ ଲାଗିଲାନି, ମୁଁ ଭାବିଲି କ'ଣ କରିବି ଘର। ଯେହେତୁ ମୋର ଝିଅ ଶୋଇ ପଡ଼ିଛି, ଭାବିଲି ଥାକ ଗୁଡ଼ା ଅଳିଆ ହେଇକି ପଡ଼ିଥିଲା, ତାକୁ ସଜାଡ଼ି ନେବି। ଏଇ ତ ଜୀବନ, କାମ ଯେତେ କଲେ ବି ସରିବ ନାହିଁ। ସମସ୍ତଙ୍କ ସହ ରହିବୁ, କାମ କଲେ ଜଣାପଡ଼ିବନି, ବଟ୍ ଏକା ରହିଲେ ଟିକେ ଜଣାପଡ଼େ ଯେମିତି ବହୁତ ଅଧିକ କାମ କରିଦେଉଛେ। ବଟ୍ ଅଧିକ ନୁହେଁ, ସେଇ ନର୍ମାଲି କାମ, ଡେଲି ଯାହା କରୁଛେ ଆମେ ସେଇ କାମ କରୁଛେ, କିନ୍ତୁ ଲାଗେ ଯେମିତି ବହୁତ ଅଧିକ କାମ କରିଦେଉଛେ ଆମେ। ହଉ, ସେ ଯାହା ବି ହଉ, ଫଟାଫଟ ସେ ମୁଁ ମୋର କାମ ସାରିଦିଏ, କାହିଁକିନା ଝିଅ ଶୋଇଲା ଭିତରେ କି ମୋତେ ସବୁ କରିବା ପାଇଁ ପଡ଼ିବ, କାହିଁକିନା ସେ ଉଠିଲେ ମୋତେ କିଛି କରିବା ହିଁ ଦେବନି। ଏଠି 4ଟା ବାଜିଲାଣି। ଝିଅକୁ ଟିକେ ଛାତକୁ ବୁଲିବା ପାଇଁ ଆଣିଛି। ଏଠି ମଉସା ବସିଛନ୍ତି। ସିଏ ଟୋଟାଲି କାହାରି ପାଖକୁ ହିଁ ଯିବା ପାଇଁ ବାହାରୁନି, ଖାଲି କାନ୍ଦୁଛି। ଛୋଟ ଛୁଆ ସେମିତି ହିଁ କରନ୍ତିନି କି? ଯିବ ହିଁ ନାହିଁ। ଏଠି ଗୁଡଲି କିଛି କହିବା ପାଇଁ ଚେଷ୍ଟା କରୁଛି, ଯାହା ଧୀରେ ଧୀରେ କହୁଛି। ମୁଁ ତାକୁ କହିଲି, କ'ଣ କହୁଛି ଜୋରରେ କହିଲୁ, ବ୍ଲଗ୍ କରୁଛି। ଦେଖନ୍ତୁ, ଆମର ଖୁସି ଆଉଛୁ, ଆମର ଖୁସି ଆଉଛୁ। ଦେଖନ୍ତୁ, ଖୁସି ଆଗେ ଖାଇ ପିଇକି ଶୋଇବ। ଚାଲନ୍ତୁ, ଆପଣମାନେ ଖାଇ ପିଇକି ଶୋଇବେ। Like, share and subscribe.